ହାଇ ଏଭ୍ରିୱାନ୍। ସକାଳର ଭିଡ଼ିଓ ଷ୍ଟାର୍ଟ ହେଇଥିଲା ମୋର ମଣ୍ଡା ପିଠା ଖାଇବାରେ। ଆଉ ମଣ୍ଡା ପିଠାରେ ମୋତେ ଭଲ ଲାଗେ ଖାଇବା ମଟର ଆଳୁର ମଣ୍ଡା। ଆଉ ଏଠି ମୁଁ ଚାଲି ଯାଇଥିଲି ଆମ ବାରିକୁ। ବାରିରେ ହେଇଥିଲା ଗୋଟେ କାକୁଡ଼ି, ତାକୁ ଛିଣ୍ଡେଇ ଆଣି ଧୋଇକି ମୁଁ କାକୁଡ଼ିଟା ଖାଇ ଦେଇଥିଲି। ମୋତେ ଏମିତି ଗଛରୁ କାକୁଡ଼ି ଛିଣ୍ଡେଇ ଖାଇବାକୁ ବହୁତ ଭଲ ଲାଗେ। ଯେହେତୁ ଘରେ ଲାଗିଛି, ତ ମୁଁ ତା ଚାନ୍ସ କାହିଁକି ଛାଡ଼ିବି? ଆଉ ଏଠି ଆମର ବହୁତ ସାରା ଗଛ ଲାଗିଛି, ପନିପରିବାର ଗଛ, ଯେମିତିକି ଭେଣ୍ଡି ଗଛ ବହୁତ ଲାଗିଛି ଆଉ ଜହ୍ନି ଗଛ ବହୁତ ଲାଗିଛି। ବାକି ଆଉ ସବୁ ଅଳ୍ପ ଅଳ୍ପ ଗଛ, ଯେମିତିକି ଆମର ଏଠି ଖଡ଼ା ଶାଗ ଆଉ ତା ସହିତ ଅଛି କଖାରୁ ଆଉ ବାଇଗଣ ଗଛ, ପୋଇ ଶାଗ, ଏମିତି ବହୁତ ସାରା ଅଳ୍ପ ଅଳ୍ପ କିଛି ଗଛ ଲାଗିଛି। ଆଉ ତାପରେ ମୁଁ ଯାଇ ଦେଇଥିଲି ଲଞ୍ଚ କରିବାକୁ। ଲଞ୍ଚରେ ଥିଲା ମୋର ପଖାଳ ଭାତ, ସାଙ୍ଗରେ ଥିଲା ମୋର ଏଠି ଗୋଟେ ପୋଟଳ ଆଳୁର କଷା ଆଉ ଶାଗ ଭଜା, ତା ସହିତ ମଟର ଆଳୁର ଭଜା ଥିଲା, ପାଣି କଖାରୁ ପତ୍ରର ପିଠଉ ଥିଲା ଆଉ ଥିଲା ଆଳୁ ଭର୍ତ୍ତା। ଯେହେତୁ ଘରେ ଅଛି, ବୋଉ ବହୁତ ସାରା ଆଇଟମ୍ ବନେଇଥିଲା। ମୁଁ ଖାଇକି ତ ପୁରା ଖୁସି ହେଇଗଲି। ଆଉ ଗୋଟେ ଲେମ୍ବୁ ଫାଳେ ଆଣିଥିଲି ଆଉ ଟିକେ ଚୁପୁଡ଼ି ଦେଲି ଭାତରେ ଆଉ ପୁରା ମସ୍ତ ମୋର ଲଞ୍ଚ କରିଦେଲି। ଇଭିନିଂରେ ଏଠି ହେଉଥିଲା ଆମର ଖୁଦୁରୁକୁଣୀ ମାଆଙ୍କ ଭସାଣି। ଏଠି ଝିଅମାନେ ବହୁତ ନାଚି ବୋବାଲ କରିଥିଲେ। ଦେଖିକି ଏନ୍ଜୟ କରିକି ଆସିକି ମୁଁ ଘରେ